ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପୋଟଳ ଖୁର୍ମା କରିବାକୁ ଯାଉଛି। ପୋଟଳ ଖୁର୍ମା କରିବାକୁ ଆବଶ୍ୟକ ହେଲେ ପୋଟଳ, ଆଳୁ ତ ଆମର ଦରକାର। ପୋଟଳ ଦେଖନ୍ତୁ, ମୁଁ କାଟି ଦେଇଛି ଭଲକିନା ଚାଞ୍ଚି ଚାଞ୍ଚିକି। ଆଳୁ ବି 2 ଫାଳ କରି ରଖିଦେଇଛି। ବର୍ତ୍ତମାନ ମୁଁ ମସଲା ତା ଦେହରେ ଦରକାର। 2ଟା ପିଆଜ କାଟିଛି, ଅଦା 1 ଇଞ୍ଚ ଖଣ୍ଡେ କାଟିଛି ଆଉ ରସୁଣ 8-10 କୋଲା ଖଣ୍ଡେ ଛଡ଼େଇକି ମୁଁ ରଖିଦେଇଛି ଧୋଇ ଧାଇକି। ବର୍ତ୍ତମାନ ଆମେ ତ ତାକୁ ବାଟିବା। ତା ପାଇଁ ଆମର ଦରକାର, ଦେଖନ୍ତୁ, କାଜୁ ବଟା ଟିକେ ତରକାରୀରେ ଦେବା, ଗୋଲମରିଚ, ତେଜପତ୍ର, ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ 2ଟା। ଆମେ ତାକୁ ସବୁ ତେଲରେ ତାକୁ ସବୁ ଫୁଟେଇବା। ମୁଁ ନଡ଼ିଆ କୋରା ଏଠି ରଖିଛି। ନଡ଼ିଆ କୋରାଟା ଉଷୁମ ପାଣିରେ ପକାଇକି ଆମେ ତା କ୍ଷୀରଟାକୁ ବାହାର କରିକି ଆମେ ପୋଟଳ ଖୁର୍ମାରେ ଆମେ ଦେବା। ଏ ଟମାଟୋ କ୍ୟୁରି, ଗୋଟେ ଟମାଟୋକୁ ତାକୁ ମୁଁ ପେଷ୍ଟ କରିଦେଇଛି, ତାକୁ ଆମେ ତରକାରୀ ଦେବା। ବର୍ତ୍ତମାନ ଆମେ ମୁଁ ପୋଟଳଟାକୁ ଯେଉଁ ସବୁ ତାକୁ କାଟିକି ଚାଞ୍ଚି ଧୋଇ ଦେଇକି ରଖିଥିଲି, ତାକୁ ଆମେ ତା ମଝିରୁ ଟିକେ ଛୁରୀ ସାହାଯ୍ୟରେ ଆମେ ତାକୁ ମଝିରୁ କାଟିଦେବା ଏମିତି ଦେଖନ୍ତୁ, କାରଣ ତା ଭିତରକୁ ମସଲା ଆଉ ଲୁଣ ଫୁଣ ବି ପାଇବ। ସେଥିପାଇଁ ମୁଁ ସବୁଯାକ ପୋଟଳକୁ ମଝିରୁ ଏମିତି କାଟି ଦେଉଛି ଲୁଣ ଭିଦିବା ପାଇଁକା। ବର୍ତ୍ତମାନ ଆମେ କରେଇ ବସେଇବା। କରେଇରେ ଆମେ ପ୍ରଥମେ ତେଲ ପକାଇବା, କାରଣ ପୋଟଳକୁ ଆମେ ଭାଜିବା, ଭଲକିନା ଭାଜିବା ପୋଟଳଟାକୁ। ମୁଁ ସେଇଥିପାଇଁ ତେଲ ଟିକେ ପକାଇ ପୋଟଳଟାକୁ ପକାଇଲି। ଆଉ ପୋଟଳ ଦେହରେ ଆମେ ଟିକେ ତେଲ, ଯେଉଁ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇବା। ପକାଇଲେ ସେ କ'ଣ ହେବ, ମାନେ ପୋଟଳଟା ଟିକେ ଲୁଣ ପକାଇଲେ ମାନେ ପୋଟଳଟା ଟିକେ ସିଝିଯିବ। ଆମେ ଟିକେ ଲୁଣ ଟିକେ ପକାଇବା। ଆଉ ପୋଟଳ ଖୁର୍ମା ଆପଣ ଥରେ କରିକି ଖାଆନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ରୁଟିରେ ବି ଆପଣ ଖାଇପାରିବେ, ଭାତରେ ଖାଇପାରିବେ, ପରଟାରେ ବି ଖାଇପାରିବେ, ସବୁଥିରେ ପୋଟଳ ଖୁର୍ମା ଖାଇପାରିବେ। ଏବେ ବର୍ତ୍ତମାନ ଆମେ ମସଲାଟାକୁ ଏପଟେ ଯୋଗାଡ଼ କରିବା। ପିଆଜ, ରସୁଣ, ଅଦାକୁ ଆମେ ବାଟିଦେବା। ବାଟିକି ଆମେ ତା ପେଷ୍ଟଟା ବନେଇକି ନେଇ ଆସିବା। ଏପଟେ ଦେଖନ୍ତୁ, ପୋଟଳଟା ପୁରା ବଢ଼ିଆ ଭାଜି ହେଇଯାଇଛି। ଆମେ ପୋଟଳଟାକୁ କାଢ଼ିଦେବା। ପୋଟଳକୁ କାଢ଼ି ସାରିଲା ପରେ ଆମେ ଆଳୁ ବି ପକାଇବା। ଯେହେତୁ ଆଳୁ ଆମେ 2 ଖଣ୍ଡ କରି କାଟି ଦେଇଥିଲେ, ଆଳୁକୁ ଆମେ ପକାଇବା। ଆଳୁକୁ ବି ଆମେ ଭଲ ଭାବରେ ତାକୁ ଭାଜିଦେବା। ଆଳୁ ତ ତେଲରେ ବି ଭାଜିଲେ ବି ଅଧେ ସିଝି ଯାଇଥିବ, ଆଉ ମସଲାରେ କଷିକି ଦେଲାବେଳେ ବି ସିଝିଯିବ। ସେଥିପାଇଁ ଆଳୁଟା ତ ଆମେ ଟିକେ ଭାଜିଦେବା ଟିକେ ନାକୁ। ଏପଟେ ଦେଖନ୍ତୁ, ମସଲାଟା ବାଟିକି ନେଇ ଆସିଲି। ତା ଦେହରେ ମୁଁ ଅଧେ ଚାମଚ ହଳଦୀ ଗୁଣ୍ଡ ପକାଇଲି ଆଉ ଅଧେ ଚାମଚ ଲୁଣ ପକାଇଲି ସ୍ୱାଦ ଅନୁଯାୟୀ। ହଳଦୀ ଗୁଣ୍ଡ ଚାମଚେ, ଜିରା ଗୁଣ୍ଡ ଚାମଚିଏ, କାଶ୍ମୀରୀ ଲଙ୍କା ଗୁଣ୍ଡ ଚାମଚିଏ, ଧନିଆ ଗୁଣ୍ଡ ଚାମଚିଏ ଆଉ ରାଗ ଲଙ୍କା ଗୁଣ୍ଡ ଚାମଚିଏ ତାକୁ ପକାଇଛି। ଏପଟେ ଆଳୁ ଦେଖନ୍ତୁ ଭାଜି ହେଇଗଲାଣି। ଆଳୁ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ମସଲା ଏବେ ଏଥର ପ୍ରିପାରେସନ୍ କରିବା। ମୁଁ ତା ଦେହରେ ଟିକେ ତେଲରେ ଟିକେ, ସେଇ ତେଲ ତ ବଳିଥିଲା, ସେଇଥିରେ ତରକାରୀ କରୁଛି। ତା ଦେହରେ ଟିକେ ଚିନି ମୁଁ ପକାଇଲି। ଚିନିଟା ତାତିଗଲା ପରେ କଟା ପିଆଜ ମୁଁ ପକାଇଲି। ପିଆଜଟା ଟିକେ ଭାଜି ହେଇଗଲା ପରେ ତା ଦେହରେ ମୁଁ ତେଜପତ୍ର ଗୋଟେ ପକାଇଲି। ପିଆଜଟାକୁ ତ ଆମେ ବେଶୀ ଇଏ କରିବାନି। ତା ଦେହରେ ଡାଲଚିନି ଗୁଣ୍ଡ ପକାଇଲି, ଗୁଜୁରାତି 2ଟା ପକାଇଲି, ଗୋଲମରିଚ 2-4ଟା ଖଣ୍ଡେ ଆମେ ଫୁଟେଇବା ଆଉ ଲବଙ୍ଗ 2ଟା ପକାଇଲି। ତାକୁ ସବୁଯାକ ଆମେ ଭଲକିନା ଭାଜିଦେବା। ମସଲା ତେଲ ଦେହରେ ସବୁଯାକ ଭାଜିଦେବା। ପିଆଜଟା ବେଶୀ ବ୍ରାଉନ୍ ହେବନି, ଜଷ୍ଟ ଟିକେ ସଫ୍ଟ ହେଇ ଆସିଲେ ପିଆଜଟା ଆମେ ତା ଦେଖନ୍ତୁ, ମୁଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି, କାରଣ ତରକାରୀ ଟିକେ କଲର୍ ହେବା ପାଇଁକା। ମୁଁ ତା ଦେହରେ ମସଲା ଯେଉଁ ସବୁ ବାଟିକି ରଖିଥିଲି, ପିଆଜ, ରସୁଣ, ଅଦା ବଟାକୁ ଦେଇଦେବା ଆମେ। କାଶ୍ମୀରୀ ଲଙ୍କା ଗୁଣ୍ଡଟା ଟିକେ ପକାଇଲେ କ'ଣ ହେବ, ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଆମେ ଦେଖନ୍ତୁ, ମୁଁ ଏଠି ନଖ ଉଷୁମ ପାଣି ଟିକେ କରିଦେଇଛି। ତା ଦେହରେ ନଡ଼ିଆକୁ ଆମେ ପକାଇବା। ନଡ଼ିଆକୁ ପକାଇକି ତାକୁ ଭଲକିନା ତାକୁ ଆମେ ମାନେ ଚୁପୁଡ଼ିବା। ଚୁପୁଡ଼ିବା, ତା ଦେହରେ କ୍ଷୀରଟା ଦେଖନ୍ତୁ ବାହାରିଲା। ଏଇ କ୍ଷୀରଟାକୁ ଆମେ କ'ଣ କରିବା ନା ତା ଦେହରେ ପୋଟଳ ଖୁର୍ମାରେ ଆମେ ଦେବା। ବର୍ତ୍ତମାନ ସେପଟେ ତ ଆମ ମସଲା ଦେଖନ୍ତୁ, ପୁରା ତେଲରୁ ତେଲ ମସଲା ପୁରା ମାନେ ଛାଡ଼ି ଆସିଲାଣି ମସଲାରୁ। ଆମେ ବର୍ତ୍ତମାନ ପୋଟଳ ଆଳୁକୁ ଯେଉଁ ଆମେ ଭାଜିକି ସବୁ ରଖିଥିଲେ, ଆମେ ତାକୁ ପକାଇବା। ପକାଇକି ଭଲକିନା ମସଲା ସାଙ୍ଗରେ ତାକୁ ଆମେ ଭଲକିନା ମିକ୍ସ କରିଦେବା। ଭଲକିନା ମିକ୍ସ ହେଇଗଲା ପରେ ଆମେ ଯେଉଁ କ୍ଷୀରଟାକୁ ରଖିଥିଲେ, ଆମେ କ୍ଷୀରଟାକୁ ଆଗ ପକାଇବା, କାରଣ ପାଣି ଆଗ ଯଦି ଦେଇଦେବା ତାହେଲେ ତାପରେ କ୍ଷୀର ଦେଲେ ଅଧିକା ହେଇଯିବ। ତେଣୁକରି ଆଗ ଯଦି କ୍ଷୀରଟା ଆମେ ଦେଇଦେବା, ଯଦି କିଛି ଆବଶ୍ୟକ ପଡ଼େ ତାହେଲେ ଆମେ ପାଣି ଟିକେ ନାକୁ ଦେବା। ଆମେ ତ ବେଶୀ ପାଣି ଦେବାନି। ପୋଟଳ ଖୁର୍ମା ପୁରା ମାନେ ପୁରା ଜୁକ୍ ଜୁକ୍ ଟାଇପ୍ର ହେବ। ତେଣୁ କରିକି ଆମେ ଦେଖିକି ଆମେ ଅଳ୍ପ ପାଣି ଦେବା, ଆମ କ୍ୱାଣ୍ଟିଟି ଯାଏଁ ପାଣି ଦେବା। ଆମେ ବର୍ତ୍ତମାନ ଘୋଡ଼େଇ ଦେବା କିଛି ସମୟ ସିଝିବା ପାଇଁ। ମୁଁ ଟମାଟୋ କ୍ୟୁରିଟା ଦେଖନ୍ତୁ ପଛରେ ପକାଇଲି, ଆଉ ମସଲା ଦେହରେ ପକାଇଥିଲେ ହେଇଥାନ୍ତା, କିନ୍ତୁ ପଛରେ ପକାଇଲେ ତାର ବି ଗୋଟେ ଅଲଗା ଟେଷ୍ଟ ଆସିଥାଏ। ବର୍ତ୍ତମାନ ମୁଁ ଟମାଟୋ ପକାଇଦେଲି, ଆଉ ଯେଉଁ କାଜୁ ମୁଁ ରଖିଥିଲି 5-6ଟା କାଜୁକୁ ବାଟିକି ଦେଖନ୍ତୁ କାଜୁ ବଟାକୁ ଦେଇଦେବା। କାଜୁ ବଟା ଦେଲେ ତ ମାନେ ପୋଟଳ ଖୁର୍ମା ପୁରା ବଢ଼ିଆ ଟେଷ୍ଟି ଲାଗିବ ଖାଇବା ପାଇଁକା। ମୁଁ ସେଥିପାଇଁ କାଜୁ ବଟା ବି ଟିକେ ନାକୁ ଦେଲି। ବର୍ତ୍ତମାନ କିଛି ସମୟ ପାଇଁ ଆମେ ତାକୁ ଟିକେ ଫୁଟେଇବାକୁ ଛାଡ଼ିଦେବା। ତରକାରୀଟା ଦେଖନ୍ତୁ ଆମର ପୁରା ବଢ଼ିଆ ହେଇଯାଇଛି, କେତେ ବଢ଼ିଆ ବି ଦେଖାଯାଉଛି, ଆଉ ଖାଇବାକୁ ମଧ୍ୟ ବି ସେତିକି ଟେଷ୍ଟି ଲାଗିବ। ଆପଣ କରିକି ଥରେ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲ୍ ମଧ୍ୟରେ ନୂଆ ଦେଖୁଥିଲେ ଲାଇକ୍ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଫୁଲ୍ ୱାଚ୍ କରନ୍ତୁ ଓ ଫ୍ରେଣ୍ଡସ୍ ରିଲେଟିଭ୍ସ ସେୟାର କରନ୍ତୁ ଭିଡ଼ିଓକୁ। ଦେଖନ୍ତୁ ପୋଟଳ ଖୁର୍ମା କେତେ ବଢ଼ିଆ ଦେଖାଯାଉଛି, ଆଉ ଖାଇବାକୁ ମଧ୍ୟ ବି ସେତିକି ଟେଷ୍ଟି। ଆପଣ ଭାତ ରୁଟି ସାଙ୍ଗରେ ଆପଣ ଖାଇପାରିବେ। ଜୟ ଜଗନ୍ନାଥ, ନମସ୍କାର।